ଅଥୟ କଲେଣି ଅଦୃଶ୍ୟ ଠକ, ଆଖି ପିଛୁଳାକେ ନେଇଯାଉଛନ୍ତି ଲକ୍ଷାଧିକ ଟଙ୍କା। ଛଅ ମାସରେ ରାଜଧାନୀରୁ 36 କୋଟି ନେଇଗଲେଣି ସାଇବର ଠକ। ଜାନୁଆରୀ ମାସରୁ ଜୁନ୍ ପର୍ଯ୍ୟନ୍ତ ରିପୋର୍ଟ ଦେଲା କମିଶନରେଟ୍ ପୋଲିସ। ସାଇବର ଥାନାରେ 2394 ଅଭିଯୋଗ ହୋଇଛି। ଦୁଇଜଣ ଅନ୍ତଃରାଜ୍ୟ ଠକଙ୍କ ସହ 21 ଜଣଙ୍କୁ ଗିରଫ କରିଛି ପୋଲିସ। ସାଇବର ଠକଙ୍କ ଠାରୁ 46 ଲକ୍ଷ ଟଙ୍କା ଫେରାଇ ଆଣିବାରେ ସଫଳ ହୋଇଛି ସାଇବର ଥାନା ପୋଲିସ। ଦୁଇଟି ତରିକାରେ ଠକେଇ ଅଭିଯୋଗ ବଢ଼ିଛି। ଡିଜିଟାଲ ଆରେଷ୍ଟ ନାଁରେ ଥାନାରେ ଅଧିକ ମାମଲା ରୁଜୁ ହୋଇଛି। ଇନ୍ଭେଷ୍ଟମେଣ୍ଟ ଫ୍ରଡ୍ ନାଁରେ ମଧ୍ୟ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ 1930ରେ କଲ୍ କରିବାକୁ ଜନସାଧାରଣଙ୍କୁ ଅପିଲ୍ କଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଲାଷ୍ଟ 6 ମାସରେ ଆମର ଟୋଟାଲ ରିପୋର୍ଟ ଯେଉଁ ଆସିଛି ଆମକୁ 2394 ରିପୋର୍ଟ ଆସିଛି। ଟୋଟାଲ ଫ୍ରଡ୍ ଆମାଉଣ୍ଟ ରହିଛି ସେଇଟା ଟୋଟାଲ 6 ମାସରେ ରହିଛି ପାଖାପାଖି 36 କୋଟି। ସେଥିରୁ ଯେଉଁ ଆମର ଇଫେକ୍ଟିଭ ରେସ୍ପନ୍ସ ଦ୍ୱାରା ଆମେ ପାଖାପାଖି 9.5 କ୍ରୋର୍ର ଆମେ ଫ୍ରିଜ୍ କରିବାରେ ସକ୍ଷମ ହୋଇଛୁ ଏବଂ ସେଥିରୁ 46 ଲାକ୍ଷ ଫ୍ରଡ୍ ଆମାଉଣ୍ଟ ଅଲରେଡ଼ି ଫେରାଯାଇପାରିଛି, ରିକଭର ହୋଇସାରିଛି। 2ଟା ଆନ୍ତଃରାଜ୍ୟ ଗ୍ୟାଙ୍ଗ ଆଗରୁ ଆମେ ଆରେଷ୍ଟ କରିଛୁ, ଟୋଟାଲ 21 ଜଣ ଏହିସବୁ କେସ୍ରେ ଗିରଫ ହୋଇସାରିଛନ୍ତି। ଜନସାଧାରଣଙ୍କୁ ଅପିଲ୍ କରିବୁ ଯେ ଯଦି ଆପଣଙ୍କର କୌଣସି ପ୍ରକାର ଫାଇନାନ୍ସିଆଲ ଫ୍ରଡ୍ ହେଉଛି 1930 ଯେଉଁଟା ଆମର ସାଇବର କ୍ରାଇମ୍ ହଟ୍ଲାଇନ୍ ନମ୍ବର ରହିଛି ସେଇଟାକୁ କଲ୍ କରନ୍ତୁ। ନିଜର ଫାଇନାନ୍ସିଆଲ ଡିଟେଲ ଯେଉଁ ଟ୍ରାନ୍ଜାକ୍ସନ୍ ହେଇଛି ତା ଉପରେ ଡିଟେଲ୍ସ ଦିଅନ୍ତୁ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଇନ୍ଭେଷ୍ଟମେଣ୍ଟ ନାଁରେ ଲୋକଙ୍କୁ ଠକିଥିବା ଗୋଟିଏ ବଡ଼ ଗ୍ୟାଙ୍ଗକୁ ଗତକାଲି ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଓଡ଼ିଶା ସମେତ ପଞ୍ଜାବରୁ 10 କୋଟି ଟଙ୍କା ଠକେଇ କରିଥିବା ଜାଣିବାକୁ ପାଇଛି ପୋଲିସ। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି ଗ୍ୟାଙ୍ଗର ଚେର। ଫ୍ରଡ୍ ଗ୍ୟାଙ୍ଗର 15 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗ୍ୟାଙ୍ଗର 2 ମାଷ୍ଟରମାଇଣ୍ଡ ଦିଲ୍ଲୀର ହୋଇଥିବା ବେଳେ ବାକି 13 ଜଣ ଓଡ଼ିଶାର। ଓଡ଼ିଶାରେ ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କୁ 5ଟି ଆକାଉଣ୍ଟ ଖୋଲିବାକୁ କହିଥିଲେ ଠକ। ଗ୍ୟାଙ୍ଗଠାରୁ 20ଟି ମୋବାଇଲ ଫୋନ୍ ଏବଂ ଅନେକ ସିମ୍ କାର୍ଡ ଜବତ କରିଛି କ୍ରାଇମବ୍ରାଞ୍ଚ। ଏଇଟା ଜାଣିବା କଥା କି ଏଇଟା ଗୋଟେ ଅର୍ଗାନାଇଜଡ୍ ଗ୍ୟାଙ୍ଗ, ଅର୍ଗାନାଇଜଡ୍ କ୍ରାଇମ୍ ଭଳିଆ ଏମାନେ ମିଶିକି କରୁଛନ୍ତି। ମାନେ ବିଭିନ୍ନ ଷ୍ଟେଟ୍ରେ ଲୋକ ଏଥିରେ ଇନଭଲ୍ଭ ଅଛି, ଖାଲି ଗୋଟେ ଷ୍ଟେଟ୍ରେ ନାହିଁ। ଦେଖନ୍ତୁ ଓଡ଼ିଶାରେ ଯେଉଁମାନେ ଓଡ଼ିଶା ବାହାରକୁ ଯାଇନାହାନ୍ତି ତାଙ୍କୁ ଦିଲ୍ଲୀରେ ଲୋକ ଆସିକି ଏଠି କଣ୍ଟାକ୍ଟ କରିକି ତାଙ୍କୁ ଲଗେଇକି କାମ କରୁଛନ୍ତି। କିଛି ଇନ୍ଷ୍ଟାନ୍ସରେ ଏମିତି ବି ଆମ ନଜର ଆସି ଏଠି ଦିଲ୍ଲୀ ଓଡ଼ିଶାରେ ଲୋକ ଫ୍ଲାଇଟ୍ରେ ଦିଲ୍ଲୀ ଯାଇକି ତାଙ୍କ ପାଖରେ ଯାଇକି ବସିକି ବି କରୁଛନ୍ତି। ଏ ଦୌରାନ ଆମେ ଯେତେବେଳେ ରେଡ୍ କଲୁ 20ଟା ମୋବାଇଲ ଫୋନ, 42ଟା ସିମ୍ କାର୍ଡ, 20ଟା ଡେବିଟ୍ କାର୍ଡ, ଚେକ୍ବୁକ୍, ପ୍ୟାନ୍ କାର୍ଡ, ଆଧାର କାର୍ଡ ଏଭଳିଆ ଜିନିଷ ବି ମିଳିଛି। ବିଭିନ୍ନ ଗ୍ୟାଙ୍ଗ ଅଛି, ବିଭିନ୍ନ ପ୍ରକାର ଅଛି। ଗୋଟେ ଗ୍ୟାଙ୍ଗ ଆମେ ଏ ପ୍ରକାର ବଡ଼ ଗ୍ୟାଙ୍ଗଟା ଧରିଛୁ। ସେ ଗ୍ୟାଙ୍ଗର 15 ଲୋକ 15 ପର୍ସନ୍ସ ହ୍ୟାଭ୍ ବିନ୍ ଆରେଷ୍ଟେଡ୍। ଓଡ଼ିଶାର କିଛି ଲୋକ, ଦିଲ୍ଲୀର କିଛି ଲୋକ ସାଙ୍ଗରେ ମିଶିକି ଇନଭଲ୍ଭ ଅଛନ୍ତି ଏ ପ୍ରକାର କେସ୍ରେ। 2 ଲୋକ ଆମେ ଯେଉଁ ଗ୍ୟାଙ୍ଗର ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ମେନ୍ ଲୋକ ଅଛନ୍ତି, 2 ଲୋକ ଦିଲ୍ଲୀର, ଜଣେ ହେଲା ତୁଷାର ଶର୍ମା, ଜଣେ ହେଲା ଅଙ୍କିତ ଠାକୁର। ଏ 2 ଲୋକ ଯେଉଁ ତାଙ୍କର ମେନ୍ ଲୋକ ସେମାନେ ବି ଧରାପଡ଼ିଛନ୍ତି। ତା ଛାଡ଼ିକି ଆମର ଓଡ଼ିଶାର 13 ଲୋକ ଧରାପଡ଼ିଛନ୍ତି। ଲୋଭରେ ବଶବର୍ତ୍ତୀ ହୋଇ କାହାକୁ ନିଜର ତଥ୍ୟ ଦିଅନ୍ତୁ ନାହିଁ। ଠକେଇର ଶିକାର ହେଲେ ଗୋଲ୍ଡେନ୍ ଆୱାର ଭିତରେ ସାଇବର ଥାନା କିମ୍ବା ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ଅପିଲ୍ କରିଛି ପୋଲିସ। ଭୁବନେଶ୍ୱରରୁ ଟୁନା ମଣ୍ଡଳଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।